ଭୋଟ ଦେଇକି ଆସିଛି ବହୁତ ଆନନ୍ଦିତ ମୁଁ ମୋ ସାଙ୍ଗରେ ଆଦରଣୀୟ ପ୍ରିୟଦର୍ଶୀ ବାବୁ ବି ଅଛନ୍ତି ଆଉ ମତଦାନ କେନ୍ଦ୍ରକୁ ଆସିଥିଲି ଭୋଟ ଦେଲି ମୁଁ ଆଶ୍ଚର୍ଯ୍ୟଚକିତ ଯେ ସାତଟାରୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ବିଭିନ୍ନ ବୟସର ଲୋକଙ୍କର ଭିଡ଼ ରହିଛି ବରିଷ୍ଠ ନାଗରିକମାନେ ଅଛନ୍ତି ମହିଳା ଅଛନ୍ତି ଅଠର ବର୍ଷର ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି ହ୍ୱିଲ୍ ଚେୟାର ବାଉଣ୍ଡ ଲୋକମାନେ ଅଛନ୍ତି ବିଗତ ପାଞ୍ଚ ବର୍ଷ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ପାଞ୍ଚଟା ସିଟିଜେନ୍ ଇଣ୍ଟରଫେସ୍ କରିଥିବି ବସ୍ତିରେ ଯାଇକି ମିଟିଂ କରିଛି ସବୁ ସ୍ତରରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମତଦାନ ଦିନ ସମସ୍ତେ ଯାଇକି ଭୋଟ ଦିଅନ୍ତୁ ଯେ ଠିକ୍ ବ୍ୟକ୍ତିତ୍ୱ ତାଙ୍କୁ ଭୋଟ ଦିଅନ୍ତୁ ଆର୍ ଆଜି ଦେଖନ୍ତୁ ମାହୋଲ କେତେ ସକାରାତ୍ମକ ଅଛି ଆମେ ସମସ୍ତେ ବହୁତ ଭଲ ଭାବରେ ଭୋଟ ଦେଲୁ ଆମକୁ ଗୋଟିଏ ଲକ୍ଷ୍ୟ ନେଇକି ଆଜି କାମ କରିବାର ଅଛି ଯେ ଭୁବନେଶ୍ୱର ସହରର ମତଦାନ ହାରକୁ ବଢ଼େଇବାର ଅଛି ଦେଶର ମତଦାନ ହାର ଯେତେ ଆମର ଭୁବନେଶ୍ୱରର ମତଦାନ ହାର ଜମା 47% 47% ଯେଉଁଟା ଦେଶର ଅନ୍ୟ ସହର ଅପେକ୍ଷା ବହୁତ ବହୁତ କମ୍ ସେଥିପାଇଁ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଏଇ ଭୋଟିଂ ପରସେଣ୍ଟେଜକୁ ଆମେ କେମିତି ବଢ଼େଇବା ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ବୁଥ୍ ସେଣ୍ଟରକୁ ଆସିନାହାନ୍ତି ମତଦାନ କେନ୍ଦ୍ରକୁ ଆସିନାହାନ୍ତି ମୋର ବିନମ୍ର ପ୍ରାର୍ଥନା ଯେ ଆସନ୍ତୁ ମତଦାନ କେନ୍ଦ୍ରକୁ ଆସନ୍ତୁ ଯେତେ କଷ୍ଟ ହେଲେ ବି ଆସନ୍ତୁ ଯଦି ଦେଶକୁ ଭଲ ପାଉଛନ୍ତି ତାହେଲେ ଘରୁ ବାହାରିକି ଆସନ୍ତୁ ଆଉ ଠିକ୍ ବ୍ୟକ୍ତିତ୍ୱକୁ ବାଛନ୍ତୁ ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି ଏବେ ବି କହିବି ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି ଜନତା ହିଁ ଅପରାଜିତ ରହିବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।